দীর্ঘ বর্ষ হেলা জন্মাষ্টমীটা পালন হচ্ছে আর এতে গোটে ভিন্ন পরম্পরা নেই হেসি যেটা গাঁ মানকে হেসি সেটা মা মানে করছেন কিন্তু এটা শিশু মানকে তাঁকর পরিধান নেই করি মানে রাধা কৃষ্ণ পরিধান নেই করে সে মানে আসছেন আর অনেক শিশু এনে অংশগ্রহণ করছেন আর পূজা যেটা হেসি সেটা টাইপের পূজা সব হেসি ଜଗଜନ୍ମା ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରାଯାଇ ସମସ୍ତ କୁନି କୁନି ଶିଶୁ ଭାଇ ଭଉଣୀମାନେ ମଧ୍ୟ ଶ୍ରୀକୃଷ୍ଣ ବେଶରେ ରାଧା ବେଶରେ ଆସିଥାନ୍ତି ଏବଂ ସେମାନଙ୍କୁ ସୁସ୍ୱାଗତ କରାଯାଇଥାଏ ଏବଂ ଶ୍ରୀକୃଷ୍ଣ ଯେଭଳି ଭାବରେ ଜଣେ ଉତ୍ତମ ପୁତ୍ର ଉତ୍ତମ ଶିଷ୍ୟ ଉତ୍ତମ ପ୍ରଶାସକ ଉତ୍ତମ ଧର୍ମପାଳକ ଏବଂ ସର୍ବୋପରି ସମଗ୍ର ବିଶ୍ୱର ଉତ୍ତମ ଗୁରୁ ଥିଲେ ତାହାକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ଆମେ ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରିଥାଉ ଆମର ଭାରତର ସଭ୍ୟତାରେ ଭାରତ ସଂସ୍କୃତିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏକ ଅତି ଉଦ୍ଦିଷ୍ଟ ପର୍ବ ଆଉ ୟାର ଉଦ୍ଦେଶ୍ୟ ତ ବହୁତ ଅଛି କିନ୍ତୁ ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବାନଙ୍କର ପ୍ରତି ବିଶ୍ୱାତ୍ମାଙ୍କର ପ୍ରତି ଆମର ଅନ୍ତରାତ୍ମାରେ ଜ୍ଞାନ ଜାଗୃତିକ ହେବ ଆଉ ପରସ୍ପର ଆମର ଦୈନ୍ୟତା ରହିବ ଆଉ ଜ୍ଞାନର ପରିସର ଭିତରେ ସେମାନେ ଅନ୍ୟମାନଙ୍କର ଉପକାର କରିବା ପାଇଁ ରହିବେ ବଳବତ୍ତର ହେବେ ପ୍ରତି ବର୍ଷ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ପାଳନ କରାଯାଏସି ଆରୁ ପୁରା ରୀତିନୀତିରେ ପାଳନ କରାଯାଏସି ଭାଇ ଭଉଣୀମାନେ ରାଧାକୃଷ୍ଣ ବେଶରେ ଆସନ୍ କୃଷ୍ଣ ପୂଜନ କରାଯାଏସି ଧୁମଧାମରେ ପାଳନ କରାଯାଏସି ବହୁତ ମଜା ଲାଗ୍ସି